ମାଧବ ପିଲାବେଳୁ ବାପା ମା ଛେଉଣ୍ଡ 4-5 ବର୍ଷର ହୋଇଥାଏ ବାବୁ ଜଣେ କିଏ ତାଙ୍କ ନଜରକୁ ଆସିବାରୁ ନେଇ ଆସିଥିଲେ କନ୍ଧମାଳ। ସେଠାରେ କିଛି ପାଠ 2 ଅକ୍ଷର ପଢ଼ି ବଡ଼ ହେଲା। ବାବୁ ମଧ୍ୟ ରିଟାୟାରମେଣ୍ଟ ପରେ ଜରା ନିବାସଟିଏ ଖୋଲିଲେ। ସେଠାରେ ଅସହାୟ ମା ବାପାଙ୍କୁ ଆଣି ଥଇଥାନ କଲେ। ବେଳକୁ ବେଳ 1ରୁ 2, 2ରୁ 20, 20ରୁ 40 ଏମିତି କ୍ରମାଗତ ବଢ଼ିବାକୁ ଲାଗିଲେ। ଗୋଟିଏ ଆଶ୍ରମଟିଏ ତିଆରି କରି ମାଧବକୁ ଦେଖାଶୁଣା ଦାୟିତ୍ୱ ଦେଲେ। ବାପା ମା ଛେଉଣ୍ଡ ମାଧବ ଏତେ ଗୁଡ଼ାଏ ବାପା ମା ପାଇଗଲା। ଆଉ କିଛି ଦିନ ପରେ ଅନାଥିନୀ କନ୍ୟାକୁ ବି ବାହା ହେଲା। ସେ ମଧ୍ୟ ସେବା ଯତ୍ନରେ କିଛି ଅବହେଳା କରେ ନାହିଁ। ଦୁହିଁଙ୍କ ସୁଖର ସଂସାର ଦୁଃଖରେ ଚାଲିଲା ଆଉ ସୁଖ ଦୁଃଖରେ ଏମିତି ଚାଲିବାକୁ ଲାଗିଲା। କଳକୁ 2ଟି ସନ୍ତାନ। ଗୋଟିଏ ଜେଜେଙ୍କ ଆଶୀର୍ବାଦ ସିନା ମିଳିଲାନି, କିନ୍ତୁ ମାଳ ମାଳ ଜେଜେ ଜେଜେମା ମାଧବର ପିଲାମାନଙ୍କୁ ମିଳିଗଲା। ମାଧବ ଆଉ ଲୀନାକୁ ମାଳ ମାଳ ବାପା ମା ମିଳିଗଲେ। ସେମାନେ ଯେତେବେଳେ ଖାଲି ସମୟରେ ଥାନ୍ତି ଭଗବାନଙ୍କୁ ଧନ୍ୟବାଦ ଦେବାରେ ଭୁଲନ୍ତି ନାହିଁ। ଗୋଟିଏ ସିନା କାଟିଲୁ, କିନ୍ତୁ ଅପାର ଅପାର ଦେଲୁ। ତେଣୁ ଭଗବାନଙ୍କ ଉପରେ ଭରସା ରଖି ଆଗକୁ ବଢ଼ନ୍ତୁ। ଯାହା ମିଳିଲେ ଆମ କର୍ମ ଭାବି କରନ୍ତୁ। ସଫଳର ସ୍ୱାଦ ନିଶ୍ଚୟ ଚାଖିବେ। ଧନ୍ୟବାଦ।